ଆଜି 4 ଘଣ୍ଟା ଦର୍ଶନ ବନ୍ଦ। ସୋମବାର ଶୁକ୍ଳ ଦ୍ୱିତୀୟ ତିଥିରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖାସପଡ଼ା ନୀତି ଅନୁଷ୍ଠିତ ହେବ। 4 ଘଣ୍ଟା ଧରି ନୀତି ଚାଲିବ। ଏଣୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହା ଏକ ଗୁପ୍ତ ନୀତି। ମଧ୍ୟାହ୍ନ ଧୂପ ପରେ ଦଇଦାପତି ସେବକମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଗୁପ୍ତ ନୀତି ସମ୍ପାଦନ କରିବେ। ଏଥିରେ ମହାପ୍ରଭୁଙ୍କ ଶ୍ରୀପ୍ରୟରକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଏ। ପରେ ରତ୍ନ ସିଂହାସନ ଧୁଆ ସରି ଠାକୁରଙ୍କ ମହାସ୍ନାନ ବଢ଼ିବ। ପରେ ପୁନଃ ଠାକୁର ଦର୍ଶନ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।